ठगिबाकु हेब ए ध्वंस विनाश प्रगति पण जंगल पहाड़ घेरा नीरव नदीर कथा दुखिनी आखिर असरा सस दलाल फसरी दुखिनी आखिर असरा सस बंचिबार आशा हुए पाउस बंचिबार आशा हुए पाउस सुख स्वप्न सहर छलनारी भरा जहर सुख स्वप्न सहर छलनारी भरा जहर हिसाब पिंजरा रखेना जंगल पहाड़ घेरा नीरव नदीर कथा ଅସୁବିଧାରେ ଅହରହ ଘାଣ୍ଟି ହେଉଥିବା ଏହି ମଜବୁର ଗରିବ ଆଦିବାସୀ ମଣିଷଙ୍କର
ଜଙ୍ଗଲ ଜୀବନଟା ଅସରନ୍ତି ଯନ୍ତ୍ରଣାର ଗୋଟିଏ ଅମାବାସ୍ୟା ରାତି ପରି। ଉଜୁଡ଼ା କୁଡ଼ିଆର ସେଇ ଅଗଣାରେ ପ୍ରାଣହୀନ ଜୀବନର ନଥାଏ ମନ, ନଥାଏ ସ୍ୱପ୍ନ, ନଥାଏ ପୁଣି ସ୍ପନ୍ଦନ। ସୁ ସୁ ବତାସି ଝଡ଼ର ଝଞ୍ଜାରେ ଆରମ୍ଭ ହେଉଥିବା ସକାଳ ଏଠି ସୁନାମିର ପ୍ରଳୟରେ ରାତି ହୁଏ। ଗୋଟିପଟେ ନିଜର ପରିଚୟ ଖୋଜି ବୁଲୁଥିବା ହତଭାଗ୍ୟ ଅବୈଧ ସନ୍ତାନଙ୍କ ପରି ଦିଶାହୀନ ସରକାରୀ ଉନ୍ନୟନମୂଳକ ଯୋଜନା ଏବଂ ଅବକ୍ଷୟର ସ୍ରୋତରେ ଭାସି ଯାଉଥିବା ଜଙ୍ଗଲରୁ ଧୀରେ ଧୀରେ ସରି ଆସୁଥିବା ଜୀବିକା, ଆଉ ଗୋଟିପଟେ ବିଳାସର ନିଶାରେ ମାତାଲ ସହରୀ ସଭ୍ୟତାର ପଥର ହୃଦୟ ଏବଂ ନିଜର ସ୍ୱାର୍ଥ ସୁବିଧା ପାଇଁ ଦଲାଲମାନଙ୍କ ଜରିଆରେ ଗାଁ ଗଣ୍ଡାରୁ ଗରିବ ଅଶିକ୍ଷିତ ଝିଅମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ନେଇ ଆସିବା ପାଇଁ ପିଛା ଯାଇଥିବା ଜାଲ, ମଝିରେ ଦାହୁ ସାଧୁଥିବା ଦୁର୍ଦ୍ଦାନ୍ତ ଭାଗ୍ୟର ନାହିଁ ନଥିବା ବ୍ୟଥା ଜର୍ଜରିତ ଆଦିବାସୀର ଦହନ, ସେଇ ତତଲା ଦହନର ଆଇନାରେ ଧ୍ୱଂସର ମୁଖଶାଳା ପରି ଚାଲାଣ ହେଉଥିବା ଅସଂଖ୍ୟ ଅନୁଢା ଯୁବତୀଙ୍କର ଉଜୁଡ଼ା ଫଗୁଣର ପ୍ରତିଛବି ବାସ୍ତବରେ ଅତ୍ୟନ୍ତ ହୃଦୟ ବିଦାରକ। ନିଜ ପରିବାର ପାଇଁ ମୁଠାଏ ଭାତ ଓ ହାତେ କପଡ଼ାର ସ୍ୱପ୍ନକୁ ସାକାର କରିବା ଆଶାରେ ବିଭିନ୍ନ ଦଲାଲମାନଙ୍କର ଟାଉଟରୀ କଥାରେ ଭୁଲିଯାଇ ଘରୁ ଗୋଡ଼ କାଢ଼ି ଦିଲ୍ଲୀ ଗୋଆ ପରି ସହରମାନଙ୍କରେ ଅକାରଣରେ ହନ୍ତସନ୍ତ ହୋଇ ତିଳ ତିଳ ମରନ୍ତି। ଭଲ କାମ କରି ଦୁଇ ପଇସା ରୋଜଗାର କରିବାକୁ ଯାଇ କିଏ ଦାଦନ ଶ୍ରମିକ ପରି ଖଟି ଖଟି କ୍ରୀତଦାସ ପାଲଟି ଯାଉଛି, ତ କିଏ ପୁଣି ଦୂର ସହରରେ ବାହା ହେଇ କାହାର ବୋହୁ ହେବା ଆଶାରେ ବେଶ୍ୟା ହେଇ କେଉଁ ଅଜଣା କୋଠିରେ ହଜିଯାଉଛି, କିଏ ପୁଣି ଅଭିନେତ୍ରୀ ହେବାର ରଙ୍ଗୀନ ଭାବନାରେ ବାଟ ଭୁଲି ବାରମ୍ବାର ଯୌନ ଶୋଷଣର ଶିକାର ହୋଇ ଅତ୍ୟନ୍ତ ବିପଦ ସଂକୁଳ ଜାଗାରେ ଶ୍ରମିକ ହୋଇ ବଞ୍ଚିବାକୁ ବାଧ୍ୟ ହେଉଛି। ଦିଲ୍ଲୀରେ ଖୋଲାଯାଇଥିବା ଅସଂଖ୍ୟ ପ୍ଲେସମେଣ୍ଟ ଅଫିସ ଜରିଆରେ ଚାଲିଛି ଏହି ଲଜ୍ଜାକର ଅନୈତିକ ଯୁବତୀ ଚାଲାଣର ଧନ୍ଦା। ଦିଲ୍ଲୀ ସହରରେ ଥିବା 4,00,000 ଚାଲାଣ ଯୁବତୀଙ୍କ ମଧ୍ୟରେ 40,000 ହେଉଛନ୍ତି କେବଳ ଅବହେଳିତ ଏହି ସୁନ୍ଦରଗଡ଼ର ଅସହାୟ ଯୁବତୀ। ଆମେ ତାଙ୍କର ହିସାବ ରଖୁଛୁ, କେଉଁ ଗାଁରୁ କେତେ ମହିଳା ଗଲେ କେଉଁଠିକୁ ଗଲେ ତାର ଡିଟେଲ ବିବରଣୀ ଆମ ଗ୍ରାମ ସ୍ତରରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ମେଣ୍ଟେନ୍ କରାଯାଉଛି। ସେପଟେ ଗଲା ପରେ ସେମାନେ ନାନା ପ୍ରକାର ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସଚେତନ କରାଇବା ପାଇଁ ନାନା ପ୍ରକାର ଆମର କାଉନସିଲିଂ କରାହେଉଛି, କ୍ୟାମ୍ପ କରାହେଉଛି, ମିଟିଂ କରାହେଉଛି। ଯେକୌଣସି ଜାଗାକୁ ଯାଇ ଦୁଇ ପଇସା ଭଲ ରୋଜଗାର କରିବାରେ କ୍ଷତି ନାହିଁ ଏବଂ ବହୁତ ଅଳ୍ପ ହେଲେ ମଧ୍ୟ କିଛି ଝିଅ ବେଶ କିଛି ରୋଜଗାର କରି ଆତ୍ମସମ୍ମାନର ସହିତ ବଞ୍ଚିପାରୁଛନ୍ତି। ହେଲେ ଏହି ବାହାରକୁ ଯିବା କାମ କରିବାର ଧାରାରେ ତାଙ୍କ ପ୍ରତି ଅମାନବିକ ଅତ୍ୟାଚାର ନ ରହୁ। ସମଗ୍ର ପୃଥିବୀ ଆଜି ଏହି ଯୁବତୀ ଚାଲାଣର ଜଳରେ ଅତିଷ୍ଠ ହୋଇପଡ଼ିଛି। ଦିଲ୍ଲୀ ସହର ଏବେ ଯୁବତୀ ଚାଲାଣର ଦଲାଲମାନଙ୍କର ଚରାଭୂଇଁ ପାଲଟି ଯାଇଛି। ପ୍ଲେସମେଣ୍ଟ ଅଫିସରେ ପହଞ୍ଚିବା ପରଠାରୁ ଆରମ୍ଭ ହୁଏ ଏହି ଦୁଃଖିନୀମାନଙ୍କର ନିର୍ଯାତନାର କାହାଣୀ, ସେଠୁ ନିଆଯାଏ ମାଲିକମାନଙ୍କର କୋଠାକୁ। ଯେଉଁଠି ଆରମ୍ଭ ହୁଏ ତା ଉପରେ ବିଭିନ୍ନ ପ୍ରକାରର ମାନସିକ ତଥା ଶାରୀରିକ ନିର୍ଯାତନା। ଦଲାଲ ଓ ମାଗଣା ଚାକରଣୀ ପାଇ ବେଶ ଖୁସି ଥିବା ଘର ମାଲିକମାନେ ଟଙ୍କାର ଗଣିତ କଷୁଥିବା ବେଳେ ନିଜର ଭିଟା ମାଟିଠାରୁ ବହୁତ ଦୂର ଆସି ଲାଭ କ୍ଷତିର ହିସାବ କରେ ଏକାଏକା ସେଇ ହତଭାଗିନୀ। ବର୍ଷ ବର୍ଷ ଧରି ପାଉଥିବା କଷ୍ଟରୁ ମୁକୁଳିବା ପାଇଁ ସେ ବହୁତ ଭାବେ, ହେଲେ ଏ ରାକ୍ଷସମାନଙ୍କ ଫାଶରୁ ମୁକ୍ତି ପାଇପାରେ ନା। ଦଲାଲ ଠାରୁ ଏଜେଣ୍ଟ, ଏଜେଣ୍ଟ ଠାରୁ ଘର ମାଲିକ ଏବଂ ଗୋଟିଏ ଘରେ ବାପ ଏବଂ ପୁଅ, ଏ ସମସ୍ତଙ୍କର ଯୌନ ଲାଳସାରେ ଜଳି ପୋଡ଼ି ପାଉଁଶ ହୋଇଯାଏ ବଡ଼ ବଡ଼ ସହରରେ ସୁଖରେ ବଞ୍ଚିବାର ନିରୀହ ଝିଅଟିର ବଡ଼ ବଡ଼ ସ୍ୱପ୍ନ ସବୁ। ଉଚ୍ଚ ଉଚ୍ଚ ଏହି କୋଠା ଘର ଭିତରେ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ହୁଏ ଦିନ ରାତି। ଚାଲାଣ ପରି ଭୟଙ୍କର ଧାରାରେ ଥରେ ଚାଲିଗଲେ ଏତେ ସହଜରେ ଆଉ ଫେରି ହୁଏ ନା, ପଛରେ ରହିଯାଏ ଖାଲି ହଜିଲା ଦିନର
ସାଙ୍ଗ ମେଳାର ଯେତେ ସବୁ ପୁରୁଣା ଦିନର କଥା। ବାହାରକୁ ଗଲାବେଳେ ନିଜ ପଞ୍ଚାୟତରେ କିମ୍ବା ଶ୍ରମ ମଙ୍ଗଳ ଅଫିସରେ ନିଜର ନାଁ ପଞ୍ଜୀକରଣ ନ କରିଥିବାରୁ ସେ କେଉଁଠି କେମିତି ଅବସ୍ଥାରେ ଅନ୍ତସନ୍ତ ହୋଇ ରହିଯାଏ ତାହା ଜାଣିବା ସମସ୍ତଙ୍କ ପକ୍ଷରେ ବଡ଼ କଷ୍ଟ ହୋଇପଡ଼େ। ପରିବାରର ଲୋକେ ଯଦି କୌଣସି ସୂତ୍ରରୁ ଖବର ପାଇ ପ୍ଲେସମେଣ୍ଟ ଅଫିସରେ ଯାଇ ପହଞ୍ଚି ଯାଆନ୍ତି, ପାଆନ୍ତି କେବଳ ଗଳାଧକ୍କା ଏବଂ ଧମକ ଭରା ଗାଳିଗୁଲଜ। ସେଠାକାର ସ୍ଥାନୀୟ ପୋଲିସକୁ ହାତରେ ରଖି ପ୍ଲେସମେଣ୍ଟ ଅଫିସ ଓ ଦଲାଲମାନଙ୍କର ଜରିଆରେ ଘରୋଇ ଚାକରାଣୀର ଏହି ଲାଭଜନକ ବ୍ୟବସାୟରେ ପୃଥିବୀର 8 ଲକ୍ଷ ମହିଳା ଓ 12 ଲକ୍ଷ ଶିଶୁ ଚାଲାଣର ଶିକାର ହୋଇସାରିଲେଣି। ଭାରତର ବଡ଼ ବଡ଼ ସହରମାନଙ୍କୁ ସୁନ୍ଦରଗଡ଼ରୁ ଝିଅମାନେ ଚାଲାଣ ହେବାର ଏଇଟା ଗୋଟେ ଇତିହାସ ସୃଷ୍ଟି କରିଛି। ସାମାଜିକ ଏବଂ ପାରିବାରିକ ସମ୍ପର୍କର ଶିଥିଳତା ଯେଉଁଟାକି ଝିଅମାନଙ୍କୁ ବାହାରକୁ ନେଇଯାଉଛି, ଝିଅମାନେ ଚାଲିଯାଉଛନ୍ତି ବାହାରକୁ, ଯେ ସେମାନଙ୍କୁ ମୋର ଅନୁରୋଧ ଯେ କାହାରିକୁ ମନା ନାହିଁ ବାହାରକୁ ଯିବା ପାଇଁ, କିନ୍ତୁ ବାହାରକୁ ଯିବାକୁ ହେଲେ ନିଜକୁ ଆଗେ ସତର୍କ ହେବାକୁ ପଡ଼ିବ, ନିଜକୁ ବହୁତ ଜିନିଷ ଜାଣିବାକୁ ପଡ଼ିବ। ପ୍ରତ୍ୟେକ ସରକାରୀ ସଂଗଠନ, ବେସରକାରୀ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ଯେତେ ଯାହା କଲେ ବି ଯଦି ନିଜେ ଯେଉଁ ଝିଅଟା ଆଗକୁ ଗୋଡ଼ ବାହାର କରିଛି ସେଥିରେ ଏକୁ ନ ସଜାଡ଼ିବ, ନ ଚିନ୍ତା କରିବ, ତାହେଲେ ଏ ପ୍ରକାରର ଯେଉଁ ବ୍ୟାଧି ଚାଲିଛି ତାକୁ ଆମେ ବନ୍ଦ କରିପାରିବା ନାହିଁ। ସେମାନଙ୍କର ଅନ୍ଧକାର ଓ ଅସୁରକ୍ଷିତ ଭବିଷ୍ୟତକୁ ନେଇ ଉଦାସୀନ ସରକାରଙ୍କ ପାଖରେ ଯେତିକି ସ୍ପୃହାର ଅଭାବ ରହିଛି, ନିଷ୍କ୍ରିୟ ପୋଲିସ ଓ ନିର୍ଜୀବ ମଣିଷ ସମାଜ ପାଖରେ ତାଠାରୁ ସମ୍ବେଦନଶୀଳତାର ଅଭାବ ବହୁତ ଅଧିକ ମନେ ହୁଏ। ସୁନ୍ଦରଗଡ଼ର ଏହି ଝିଅମାନଙ୍କର ଦୟନୀୟ ଅବସ୍ଥାକୁ ସୁଧାରିବା ପାଇଁ ବଜ୍ର ଶପଥର ବିଶ୍ୱାସ ଭରା ପ୍ରମୁଖ ସମାଜସେବା ସଂଗଠନ ପ୍ରଗତିର ନିଷ୍ଠାପର ଉଦ୍ୟମ ସମ୍ପ୍ରତି ସମସ୍ତଙ୍କ ମନରେ ସୃଷ୍ଟି କରିଛି ଅଫୁରନ୍ତ ସମ୍ଭାବନା। ମୁଁ ଯେ ଦିନରୁ ନିର୍ଦ୍ଦେଶିକା ସୋସିଆଲ ୱେଲଫେୟାରରେ ଯୋଗ ଦେଇଛି, ମୁଁ ପ୍ରଗତିର ସମ୍ପର୍କରେ ଆସିଛି, ତାଙ୍କର କମିଟମେଣ୍ଟ ଆଉ ଡେଡିକେସନ୍ ମୁଁ ପର୍ସନାଲି ଦେଖିଛି। ଇଏ ଟ୍ରାଫିକିଂ ସେକ୍ଟରରେ ସେମାନେ ତାକୁ କାଉଣ୍ଟର କରିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି। ସୁନ୍ଦରଗଡ଼ ଯେ ଜିଲ୍ଲା ଏ ହ୍ୟୁମାନ୍ ଟ୍ରାଫିକିଂ ପାଇଁ ବହୁତ ଅଧିକ ଶିକାର ହୋଇଛି, ତ ଏ ଜାଗାରେ ଆଦିବାସୀ ଅଞ୍ଚଳରେ ଦୁର୍ଗମ ଅଞ୍ଚଳରେ ସେ କାମ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏଜେନ୍ସି ସାଙ୍ଗରେ ଯେ ଲିଙ୍କେଜ୍ ରଖିବାରେ ହେଉ କି ଯେ ସମସ୍ତଙ୍କ ସାଙ୍ଗରେ ଏକାଠି କରିକି କାମ କରିବାରେ, ଗୋଟେ ଟିମ୍ ବିଲ୍ଡଅପ୍ କରିବାରେ ତାଙ୍କର ଉଦ୍ୟମକୁ ନିଶ୍ଚୟ ମୁଁ ଅଭିନନ୍ଦନ ଜଣାଉଛି। ଆଉ ତାଙ୍କର ଏ ରିସେଣ୍ଟଲି ଯେ ଏ ସବୁଟା ଡକ୍ୟୁମେଣ୍ଟ କରିବା, ତାକୁ ଯେମିତି ଲୋକଙ୍କ ପାଖରେ ଆଣିବା, ଆୱେର୍ନେସ୍ ସୃଷ୍ଟି କରିବା ପାଇଁ ସେମାନେ ଯେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ସେ ମଧ୍ୟ ଅତୁଳନୀୟ। ମୁଁ ତାଙ୍କୁ ଆଉ ଥରେ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉ। ବିଭିନ୍ନ ଘାତ ପ୍ରତିଘାତକୁ ଭୃକ୍ଷେପଣ କରି ପ୍ରଗତିର ଦରଦୀ ସହକର୍ମୀମାନଙ୍କର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଏ ପର୍ଯ୍ୟନ୍ତ 54 ଜଣ ଚାଲାଣ ଝିଅଙ୍କୁ ଉଦ୍ଧାର କରାଯାଇ ସଂଗଠନର ତତ୍ତ୍ୱାବଧାନରେ ଚାଲୁଥିବା ଥଇଥାନ କାର୍ଯ୍ୟକ୍ରମଗୁଡ଼ିକରେ ସାମିଲ କରାଯାଇପାରିଛି। ମଞ୍ଜୁଳା କିଣ୍ଡୋ, ଲକ୍ଷ୍ମୀ ନାୟକ, ଯଶୋଦା ମୁର୍ମୁ, ଦ୍ରୌପଦୀ କେର୍କେଟା, ରୋଜି ଏକ୍କା, ପ୍ରମିଳା ବାଘ ଆଦି ଉଦ୍ଧାର ହୋଇଥିବା ଚାଲାଣ ଝିଅମାନଙ୍କର ଲମ୍ବା ତାଲିକାରେ ବିମ୍ଲା ଗୁଜୁରର ଛାତିପଟା କାହାଣୀ ନିହାତି ହୃଦୟ ବିଧାରକ। ମାତ୍ର 8 ବର୍ଷ ବୟସରେ ନିଜ ସମ୍ପର୍କୀୟଙ୍କର ଜାଲରେ ପଡ଼ି ଦିଲ୍ଲୀରେ ଭୋକ ଉପାସରେ ନିଆଁ ଚେଙ୍କ ଖାଇଖାଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିବା ବିମ୍ଲା ଆଜି ଅଲାପକାସ୍ଥିତ ଆଶ୍ରମ ପରିସରରେ ସ୍ନେହ ମମତାର ମିଠା ପରଶ ପାଇ ଫେରିବାକୁ ଚାହୁଁଛି ସ୍ୱାଭାବିକ ଜୀବନକୁ, ଏବଂ ସବୁକିଛି ଭୁଲିଯାଇ ସେବାଶ୍ରମରେ ଚାଲୁ ରହିଥିବା ସିଲାଇ, କୁକୁଡ଼ା ପାଳନ, ମହୁମାଛି ସଂରକ୍ଷଣ ଏମିତି ଅନେକ ଧନ୍ଦାମୂଳକ ଟ୍ରେନିଂ ଯୋଜନାରେ ସାମିଲ ହେବାରେ ଲାଗି ପଡ଼ିଛି। ଝାରସୁଗୁଡ଼ାରୁ ମୁଁ ଦିଲ୍ଲୀ ଗଲୁ, ତାନୁ ହେନେ ଓଲସାନଙ୍କ ଅଫିସ ମେ ରଖିଲେ, ତାନୁ ହେନେ ଥିଲେ 4-5 ଜଣ ଟୁକେଲ ମାନ ସଙ୍ଗେ ସାଙ୍ଗ ଲାଗିଲା ଅଫିସରେ କହିଲେ, ହେନେ ଫୋନ କଲେ ଯେ ନେଇକି ଆସୁଥିଲେ ହେମାନେ ବୋଲେ, ହେନେ ଅଛନ୍ କଲେ ବୋଲେ, ଫେର୍ ନେଇକି ଆସିଲେ ପ୍ରେସର୍ କୁକର୍ରେ ଇନେ ମାରିଲେ ବୋଲେ କାନ୍ଦିଲି ବୋଲେ, ଫେର୍ କାନ୍ଦୁଛୁ କହିଲେ ବୋଲେ, ଦେ
କାନ୍ଦୁଛୁ କହିଲେ ଆଉ କିଛି ନି କଲେ ଘା ହେଇଯାଇତେ ହେନେ ବୋଲେ ପଛେ ଫେର୍ ଗୋଲ ଲାଗିଲେ ବୋଲେ ବୁତା କରି ଚଲ କହିଲେ ବୋଲେ ଫେର୍ ଗଲି ବୁତା କଲି ସେ ବୁତା କଲେ ବି ନି କରୁଛି ନି କରୁଛେ କହି କହିଲା ଗୋଲ ଲାଗୁଥିଲେ ଆଉ ପିଟୁଥିଲେ ଆଉ ପଇସା ଫେର୍ ନି ଦଉଥିଲେ ପ୍ରଗତିର ଅସାଧାରଣ ନିଷ୍ଠାପର ଉଦ୍ୟମ ଫଳରେ ସେ ଯେମିତି ଉଦ୍ଧାର ପାଇପାରିଥିଲା ସେ କଥା ଯେତେବେଳେ ତାର ମନେ ପଡ଼େ ଆଦୌ ସିଏ ବିଶ୍ୱାସ କରିପାରେ ନା। ହେଲେ ପଛର କଥା ସବୁ ଭୁଲିଯିବା କ'ଣ ଏତେ ସହଜ? ସିଲାଇ ମେସିନ୍ ଭିତରେ ବୁଡ଼ି ଯାଇଥିବା ବେଳେ ବେମ୍ଲାର ହଠାତ୍ ମନେ ପଡ଼େ ତାର ପିଲାଦିନର କଥା। ଏଇ ଜଙ୍ଗଲର ଶୀତଳ ଛାଇରେ ପାହାଡ଼ି ଝରଣାର ରେଞ୍ଝେମ୍ ଶବ୍ଦର ତାଳରେ କେମିତି ସେ ନାଚୁଥିଲା, ପଥର ମୁଣ୍ଡିଆ ଉପରେ ଚକା ଚକା ଭଉଁରି ଖେଳୁଥିଲା। ଆଉ ଦିନେ ନୀଳ ଆକାଶ ଓ ସବୁଜ ଜଙ୍ଗଲ ଭରା ତାର ସୁନ୍ଦର ସରଳ ଜୀବନରେ ହଠାତ୍ ନିଆଁ ଲାଗିଲା। କ'ଣ ପାଇଁ, କାହିଁକି ଯେ ଏମିତି ଜଳା, କେମିତି ଯେ ତାର ସବୁକିଛି ପଡ଼ିଗଲା, କ'ଣ ବା ତାର ଦୋଷ ଥିଲା? ଇଏ କି ଜୀବନ, କେତେ ଅଭିଶପ୍ତ ଏଇ ସେ ଜୀବନ। ଅଛିଣ୍ଡା ଅଙ୍କର ପଙ୍କ ଭିତରେ ଅଶେଷ ଦହନ। ଏଇ ଅବୁଝା ଦହନରେ ଜଳୁଥିବା ଆଉ ଜଣେ ବେମ୍ଲା ହେଲା ଜୟନ୍ତୀ ଏକ୍କା, ଯିଏକି ଦୀର୍ଘ 8 ବର୍ଷ ଧରି ସେଇ ବିଷମୟ ଛଳନାର ସହରରେ ଢାଳି ଦେଇ ଆସିଛି ତାର କିଶୋରୀ ମନର ଢଳ ଢଳ ଶ୍ରାବଣକୁ। ନିଜର ହାଡ଼ଭଙ୍ଗା ଖଟଣି ବଦଳରେ ପାଇଥିଲା କେବଳ ଶାରୀରିକ ନିର୍ଯାତନା ଏବଂ ମାଡ଼। ଶେଷରେ ନିରାଶ ହୋଇ ଟଙ୍କା ପଇସାର ଆଶା ଛାଡ଼ି ବହୁତ କଷ୍ଟରେ ଫେରି ଆସି ପାରିଥିଲା। ମୁଁ ଏକଲା ଥିଲି ଶ୍ରୀନଗର ତ ଗଲି ନମ୍ବର 19 ଆଡ୍ରେସ 602 କି ମକାନ ତଲେ ଆସିକି ନି ଦେଖିଲେ ନା ଏ 5 ମହିନାର ଉପରେ ଥିଲି। ଏକ ମାସ ତ 1800 ଦେମା କହିଥିଲା, ଗୋଟେ ମହିନାକୁ 1800 ଟଙ୍କା ଦେବାର କଥା ହେଇଥିଲା। ତ 4 ସାଲରେ ପୁରା ଟୋଟାଲ ମିଳିଲା କେତେ ପଇସା କୁହ? ସେଟା 3000 ଦଲାଲ ମାନେ ମତେ ନେଇଥିଲା, ମୋର ପଇସା ସବୁ ଖାଇଦେଲେ, ମୁଁ ତ ଦେଲେନି। ଲାଭ କ୍ଷତି ନୁହେଁ, ଜୀବନର ବିଚିତ୍ର ବର୍ଣ୍ଣକୁ ବୁଝିବାକୁ ଚେଷ୍ଟା କରେ ଉଦାସ ଜୟନ୍ତୀ। ଅନେକ ସମୟରେ ଏକା ଏକା କ'ଣ ସବୁ ଭାବି ବସେ, କେତେ କ'ଣ ଗୁଣୁଗୁଣୁ ହେଇ ନିଜ ସହିତ କଥା ହୁଏ, କାହିଁକି କାହିଁକି ଆମ ଆଦିବାସୀ ଗାଁ ଗଣ୍ଡାରେ ଏତେ ଦହଗଜ, ଏତେ ଦୁଃଖ। ଟିକେ ଟିକେ ଭୁଲ ପାଇଁ ସାରା ଜୀବନଟା ନଷ୍ଟ ହୋଇଯିବା ପରି ଦଣ୍ଡ, କାହିଁକି କେବେ ଏସବୁର ମୁକ୍ତି? ବାସ୍ତବରେ ଫେରି ଆସୁଥିବା ଚାଲାଣ ଯୁବତୀମାନଙ୍କୁ ବି ସେମିତି ଖାସ୍ ସ୍ନେହ ମମତା ଆଦୌ ମିଳିପାରେ ନା ଆମର ସମାଜ ଏବଂ ପରିବାରଠାରୁ। ଏମାନଙ୍କର ଲହୁଲୁହାଣ ଅବସ୍ଥା ପ୍ରତି କାହାର ନଜର ନଥାଏ। ପୁରୁଣା ଘାଟରେ ପଡ଼ି ରହିଥିବା ପରିତ୍ୟକ୍ତ ଦଦରା ଡଙ୍ଗା ପରି ସେମାନଙ୍କର ଅଲୋଡ଼ା ଜୀବନ, କିଏ ବା ବୁଝିବ ସେମାନଙ୍କର କଥା? ସଭା ସମିତିରେ ଲ୍ୟାପିଟପ୍ ଧରି ବ୍ୟସ୍ତ ରହୁଥିବା ସରକାରୀ ଅଫିସର, ନା ବୈଠକଖାନାରେ ଭାରତ ଓ ଓଡ଼ିଶାର ଅବସ୍ଥା ଭାରି ଖରାପ ବୋଲି କହି ଉଷୁମ ଚାହା ପିଇବାରେ ବ୍ୟସ୍ତ ରହୁଥିବା ବୁଦ୍ଧିଜୀବୀ। ସୁନ୍ଦରଗଡ଼ର ଯୁବତୀ ଚାଲାଣ ପରି ସ୍ପର୍ଶକାତର କଳଙ୍କକୁ ମୂଳପୋଛ କରିବାକୁ ପ୍ରଗତି ଅନୁଷ୍ଠାନ ଲଗାତାର ଭାବରେ ଅନେକ କିଛି ପ୍ରଶିକ୍ଷଣ ଶିବିର, ସଚେତନତା କାର୍ଯ୍ୟକ୍ରମ ତଥା ଥଇଥାନ ଦିଗରେ ସୁସଂଯୋଜିତ ପଦକ୍ଷେପ ଯେଉଁଭଳି ଭାବରେ ନେଇ ଚାଲିଛି, ଯଦି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ତାକୁ ଅଧିକ ସହଯୋଗ ମିଳିପାରନ୍ତା, ତେବେ ଏଠାକାର ପରିସ୍ଥିତିର ନିଶ୍ଚିତ ଭାବରେ ଅନେକଟା ସୁଧାର ଆସିପାରନ୍ତା। ଆଦିବାସୀ ପୁଅ ଝିଅମାନେ ଯେତିକି ଶିକ୍ଷା ପାଇବା କଥା, ଯେଉଁଭଳି ଭାବରେ ତାଙ୍କର ଜୀବିକା ନିର୍ବାହ କରିବା କଥା, ଯେଉଁଭଳି ଭାବରେ ସେମାନଙ୍କର ସାମାଜିକ ସାଂସ୍କୃତିକ ଜୀବନର ଧାରାଟା
ବହିବା କଥା ସେଭଳି ଭାବରେ ଗତି କରିପାରିନି, ବରଂ ନିମ୍ନମୁଖୀ ହୋଇଛି। ଆମ ଜିଲ୍ଲାରେ ସେମାନଙ୍କ ପାଇଁ ଜୀବିକା ନିର୍ବାହ ପାଇଁ ସେମାନଙ୍କର ଯୋଗ୍ୟତା ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରୁନି। ଯେଉଁମାନେ ଚାଲାଣ ହେଉଛନ୍ତି ସେମାନେ ସାଧାରଣତଃ 12-13 ବର୍ଷରୁ ଆରମ୍ଭ କରିକି 18-19 ବର୍ଷ 20 ବର୍ଷ ଭିତରର ଝିଅମାନେ ବିଶେଷ କରି ଯାଉଛନ୍ତି। ତେଣୁ ଏଇ ଯେଉଁ କିଶୋରୀ ବୟସ, ଏଇ ବୟସ ଭିତ୍ତିକ କାର୍ଯ୍ୟକ୍ରମ ଯଦି କରା ନଯାଏ ତାହେଲେ ସେମାନଙ୍କ ପ୍ରତି ଗୋଟେ ଆକର୍ଷଣ ଯେହେତୁ ସମାଜର ରହୁନି, ପରିବାରର ରହୁନି, କିମ୍ବା କୌଣସି ନା କୌଣସି ସୂତ୍ରରେ ସେମାନେ ବାନ୍ଧି ହେଇକି ରହିପାରୁନାହାନ୍ତି, ଯାହାଫଳରେ ସେମାନେ ଅଭାବ ସହିତ ଏଠି ଲଢ଼ିବା ଅପେକ୍ଷା ବାହାରକୁ ଚାଲିଗଲେ ଖାଇବାକୁ ତ ମିଳିବ, ତେଣୁ ବିଶେଷ କିଛି ବି ଜାଣିନାହାନ୍ତି, ତେଣୁ ସେମାନେ ଅନ୍ୟର ପ୍ରରୋଚନାରେ ପ୍ରଲୋଭିତ ହୋଇକି ଚାଲି ଯାଉଛନ୍ତି। ଯେଉଁ ଝିଅମାନେ ଯାଇଛନ୍ତି ଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ଯିବାକୁ ବସିଛନ୍ତି ସେମାନଙ୍କର କି ହେବ? ଆଗାମୀ ଜୀବନରେ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ଖେଳୁଛନ୍ତି ସେମାନେ ଯିବାକୁ ପୁଣି ପ୍ରସ୍ତୁତ ହେଉଛନ୍ତି। ଆମ ଲକ୍ଷ୍ୟରେ ନିଜର ଅସୁବିଧା, ଦୁଃଖ ଓ ସୁଖ ଜଣାଇବାକୁ ପ୍ରଗତିର ଫାଟକ ଉପରେ ଏଠାକାର ଲୋକମାନଙ୍କର ବିଶ୍ୱାସ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେମାନେ ଅନୁଭବ କରନ୍ତି ପ୍ରଗତି ଆମର ଅତି ଆପଣାର। ଦିଲ୍ଲୀ, ଝାନ୍ସୀ ଓ ଗୋଆରୁ ନିଜ ଜୀବନକୁ ପାଣି ଛଡ଼ାଇ ହତଭାଗିନୀ ଅସହାୟ ଝିଅମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ଏହାର ସଦସ୍ୟମାନେ। ପରିବାର ଆତ୍ମୀୟଙ୍କୁ ଭେଟିଲା ପରେ ଷ୍ଟେସନରେ ଉପସ୍ଥିତ ରହି ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିପାରୁଥିବା ପ୍ରଗତିର ଉଦ୍ଦେଶ୍ୟ କେବଳ ଗୋଟିଏ ମାତ୍ର ସ୍ୱପ୍ନ, ପ୍ରତି ଗାଁରେ ରୋଜଗାର ଯୋଜନାର ସଫଳ ରୂପାୟନ ହେଉ, ଆଦିବାସୀ ଯୁବକ ଯୁବତୀମାନଙ୍କର ଦକ୍ଷତାକୁ ଅନୁଧ୍ୟାନ କରି ସେହିଭଳି ଉପଯୋଗୀ ଯୋଜନାମାନ ହାତକୁ ନିଆଯାଉ ଏବଂ ନିଜର ଭିଟାମାଟିରେ ଥିବା ମାନବ ସମ୍ବଳ ତଥା ପ୍ରାକୃତିକ ସମ୍ପଦର ସଦୁପଯୋଗ କରାଯାଉ। ମଣିଷ କରୁଥିବା ଏହି ଯୁବତୀ ଚାଲାଣ ସୁନ୍ଦରଗଡ଼ରୁ ବନ୍ଦ ହେଉ, ସାରା ଓଡ଼ିଶାରୁ ବନ୍ଦ ହେଉ, ଭାରତରୁ ବନ୍ଦ ହେଉ ଏବଂ ସମଗ୍ର ପୃଥିବୀରୁ ସମୂଳେ ଲୋପ ପାଉ, ଏହାକୁ ଯଦି ଆମେ ବେପାର ହିସାବରେ ନେବା ତାହେଲେ ସମୟ ଆସିବ ମଣିଷ କେବଳ ମଣିଷ ମାଂସ ଖାଇବା ଛଡ଼ା ଆଉ କିଛି କରିବନି। ବହୁତ ସମୟରେ କିଏ ନିଜେ ଚେସ୍ କରିଛୁ ଏବଂ ପୋଲିସକୁ କହିଛୁ ଯେ ସାର୍ ଏତିକି ଏତିକି ପିଲାଙ୍କୁ ବା ଏତିକି ଏତିକି ଝିଅଙ୍କୁ ଟ୍ରାଫିକିଂ କରାଯାଉଛି ଅମୁକ ଜାଗାକୁ, ସେ ଡେଷ୍ଟିନେସନ୍ ସୋର୍ସ ଇଭିନ୍ ଯାଇକି ଡାଇରେକ୍ଟ ଚେସ୍ କଲା ପରେ ବି ପୋଲିସ କହୁଛି ଏହାର ଅଭିଯୋଗକାରୀ କିଏ, ଆମେ କାହା ଉପରେ କି ଏଫ୍ଆଇଆର୍ଟା ଲଜ୍ କରିକି କେସ୍ଟା ଲଢ଼ିବୁ? ଆଦିବାସୀ ଯୁବତୀ ଚାଲାଣ କରିବାର ପଛରେ ଦଲାଲ ତ ବଡ଼ ବଡ଼ ଅଛନ୍ତି ନିଶ୍ଚିତ ଦିଲ୍ଲୀ ଲେଭେଲରେ, କିନ୍ତୁ ଏଇଠି ବି ତାଙ୍କର ମେନ୍ଲି ଦଲାଲି କରୁଛନ୍ତି ସେହି ଆଦିବାସୀ ଲୋକ ହିଁ, ଲୋକ ହୁଅନ୍ତି କି ଯୁବତୀ। ସୁନ୍ଦରଗଡ଼ରେ ଯେଉଁ କୁହାହେଉଛି ଜେନେରାଲ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ରହୁଛନ୍ତି, ସେମାନଙ୍କର ପୁଅମାନଙ୍କ ପାଇଁ ଗୋଟେ ଅଲଗା ମନୋଭାବ ରହୁଛି, ଝିଅମାନଙ୍କ ପାଇଁ ଗୋଟେ ଅଲଗା ମନୋଭାବ ରହୁଛି। ଯଦି ସେମାନେ ପୁଅମାନଙ୍କ ପ୍ରତି ବେଶୀ ଭଲ ମନୋଭାବ ରହିଲା, ଝିଅମାନେ ସେଇଠି ନିଜକୁ ଇନଫେରିଅର ଭାବିଲା ଏବଂ ନିଜକୁ ଦୁର୍ବଳ ସ୍ଥିତିରେ ରହିଲା, ସେଇ ଦୁର୍ବଳ ସ୍ଥିତିର ସୁଯୋଗ ନେଇ ଦଲାଲମାନେ ଯେଉଁ ଅଛନ୍ତି ସେମାନେ ଝିଅମାନଙ୍କୁ ଚାଲାଣ କରିବା ପାଇଁ ସୁବିଧା ପାଇଯାଉଛନ୍ତି। Trafficking is a human rights issue. As soon as you start to regard human beings as a commodity, then you take away their humanity. They stop being human, they stop having rights. People with resources preying on people without resources and trading them as a commodity, so denying them their humanity and therefore their human rights. ତେଣୁ ଏଇଠି କିଛି ନା କିଛି ଗୋଟେ ଆମ ସମସ୍ତଙ୍କର ଦୁର୍ବଳତା ରହିଯାଇଛି, ତେଣୁ ସେଇ ଦୁର୍ବଳତା ଉପରେ ଯଦି ଆମେ ଆତ୍ମସମୀକ୍ଷା କରିବା ପ୍ରତ୍ୟେକ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବରେ, ଯିଏ ଯେଉଁ ପୋଜିସନରେ ଥାଆନ୍ତୁ ନା କାହିଁକି, ତାହେଲେ ଏଇ ସମସ୍ୟାକୁ ଆମେ ନିର୍ମୂଳ କରିବା ପାଇଁ ଚେଷ୍ଟା କରିପାରିବା। ଏଠାରେ ଆମର ତ ସାଦ୍ରୀ ଭାଷା ଅଟେ, ତେଣୁକରି ଆଜ୍ଞା ଇଂଲିଶ ଏବଂ ଓଡ଼ିଆରେ କହନ୍ତି, ତେଣୁକରି ଭଲ କରି ମଧ୍ୟ ବୁଝି ହେଉନାହିଁ। ବାହାର ଲୋକମାନେ ଆସି ପାଠପଢ଼ା ଝିଅ ପିଲାମାନଙ୍କୁ ମଧ୍ୟ କେଉଁ ବାଟଘାଟରେ ପାଇ ଚାଲ ସିଆଡ଼କୁ ଯିବା, ଏଇ ପାଠପଢ଼ାରେ କାମ ଦେବ ନାହିଁ, ଯେତିକି ପଢ଼ିଲେ ମଧ୍ୟ ଚାକିରି ମିଳିବ ନାହିଁ କହି ସେଠାରେ ଗଲେ, ବାହାରରେ ଗଲେ ବହୁତ ପଇସା ମିଳିବ ବୋଲି କହିକି ଲୁଚେଇକି ମଧ୍ୟ ନେଇଯାଆନ୍ତି, ମା ବାପାକୁ ମଧ୍ୟ କହନ୍ତି ନାହିଁ। ମୋର ଝିଅକୁ ମୁଁ ଏଡ଼େ ତାପ୍ଲିକ ହେଇକିରି ମୋର ଝିଅ ଆଇଛେ ଯେ ବାକି ମା ବାପା ବି ତାଙ୍କର ଝିଅ ଉପରେ ଟିକେ ସୁବିଧା କରନ୍ତି, ଘରନୁ ବାହାରି ନି ଦିଅ କି ଯାଇକି ନି ଦିଅ ବାହାର ଦି। ମୁଁ 4 ବର୍ଷ ଯାଇଥିଲି ବାହାରେ, 400 ଲେଖା ପଇସା ଦେଲେ ନାହିଁ, ତମେ ମଧ୍ୟ କାହିଁ ଦିଲ୍ଲୀ ବାହାର ଯିବ ନାହିଁ କି। ମୁଁ ସବୁ ଝିଅକୁ ଅନୁରୋଧ କରୁଛି କି ଆଉ ଦିଲ୍ଲୀ ନେଇଯା। ଉଜୁଡ଼ା ଗଛର ରୁଗ୍ଣ ଗଣ୍ଡିରେ କଅଁଳ ପତ୍ର ପରି
ନିରାଶ ଜଙ୍ଗଲ ଜୀବନର ନିଶୁନ ପାହାଡ଼ି ରାସ୍ତାରେ ଅଧିକରୁ ଅଧିକ ପାଠ ପଢ଼ୁଆ ଝିଅମାନଙ୍କର ଭିଡ଼ ଲାଗି ରହୁ। ଦିଗ ପାଇଁ ଦିଗହରା ହେଇ ନିଜେ ନିଜର ନୂଆ ଦିଗନ୍ତ ହୋଇପାରିଥିବା ଏଇ ଆମରି ପିମ୍ଲାମାନଙ୍କ ହାତରେ ହିଁ ସେହି ତଳତଳ ଝିଅମାନଙ୍କର ନୂଆ ଦିଗ୍ବଳଟି ଉନ୍ମୋଚିତ ହୁଏ। ସମୟର କଫିନ୍ ଭିତରେ ଶୋଇଥିବା ଜୀଅନ୍ତା ଶବର ଖାତା ପାଲଟି ଯାଉ ଅପରାଜିତା ମୃତ୍ୟୁକୁ ଲଙ୍ଘିବାର ସଞ୍ଜୀବନୀ। ଲାଳ ସାଲ ଭର ମିଛ ମହଲା